ଆପଣ ଜାଣିଛନ୍ତି ଯେ ବିଭିନ୍ନ ପର୍ବପର୍ବାଣୀରେ ମହିଳାମାନେ ଉପବାସ ରଖିଥାନ୍ତି। ସାଧାରଣତଃ ଉପବାସକୁ ଶ୍ରଦ୍ଧା ଓ ଭକ୍ତିଭାବ ସହ ଯୋଡ଼ାଯାଇଥାଏ। ତେବେ ଏହି ଉପବାସ ଦ୍ୱାରା କିଛି ଲୋକ ଓଜନ ହ୍ରାସ ପାଇଥାଏ ବୋଲି ମନେ କରିଥାନ୍ତି। ଉପବାସ ଦ୍ୱାରା ସ୍ୱାସ୍ଥ୍ୟ ଉପରେ ସକାରାତ୍ମକ ପ୍ରଭାବ ପଡ଼ିଥାଏ। ଉପବାସ ରଖିଲେ ଶରୀରର ଚର୍ବି କ୍ଷୟ ହୋଇଥାଏ। ଫ୍ୟାଟ୍ ସେଲ୍ସ, ଲୋପ୍ଟିନ୍ ହରମୋନ୍ ଏହାଦ୍ୱାରା କ୍ରିୟାଶୀଳ ହୋଇ ଶରୀରର ଓଜନ ହ୍ରାସ ପାଇଥାଏ। ଉପବାସ ଯୋଗୁଁ ଶରୀରର ରୋଗ ପ୍ରତିରୋଧକ ଶକ୍ତି ବଢ଼ିଥାଏ ବୋଲି ୟୁନିଭର୍ସିଟି ଅଫ୍ ସାଉଥ୍ କାଲିଫର୍ଣ୍ଣିଆରେ ହୋଇଥିବା ଏକ ଗବେଷଣା ରିପୋର୍ଟରେ ଉଲ୍ଲେଖ ହୋଇଛି। ତେବେ କର୍କଟ ରୋଗୀଙ୍କ ପାଇଁ ଉପବାସ ରଖିବା ଲାଭଦାୟକ ହୋଇଥାଏ। କେମୋଥେରାପି ଟ୍ରିଟମେଣ୍ଟ ନେଉଥିବା ରୋଗୀଙ୍କ ଲାଗି ଉପବାସ ରଖିବା ଭଲ ବୋଲି ରିପୋର୍ଟରେ ଦର୍ଶାଯାଇଛି। ଏହା ଯୋଗୁଁ ଶରୀରରେ ଥିବା ଅପରିଷ୍କାର ପଦାର୍ଥ ନିଷ୍କାସିତ ହୋଇଥାଏ। ସେହିପରି ଏହା ଯୋଗୁଁ ଶରୀରର ପାଚନ କ୍ରିୟା ସ୍ୱାଭାବିକ ହୁଏ। ଉପବାସ ରଖିଲେ ଶରୀରର ମେଟାବଲିକ୍ ରେଟ୍ 3-4% ପର୍ଯ୍ୟନ୍ତ ବୃଦ୍ଧି ପାଏ। ଏହା ଯୋଗୁଁ ମାନସିକ ଚାପ ହ୍ରାସ ପାଇଥାଏ। ଉପବାସ ବିଭିନ୍ନ ଦୁଶ୍ଚିନ୍ତାରୁ ମୁକ୍ତି ଦିଏ ବୋଲି ଏହି ରିପୋର୍ଟରେ ସୂଚିତ ହୋଇଛି। ତେଣୁ ଆପଣ ଗୋଟେ ଦିନ ଉପବାସ ରହିଲେ ବି କୌଣସି କ୍ଷତି ନାହିଁ, ବରଂ ଲାଭ ମିଳିବ ଆପଣଙ୍କୁ। ଦର୍ଶକ ବନ୍ଧୁ, ଆଶା କରୁଛୁ ଆମର ଏଇ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଆମର ଏଇ ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ନିଶ୍ଚୟ ସେୟାର କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ। ଆଉ ହଁ ଦର୍ଶକ ବନ୍ଧୁ, ଯଦି ଏବେ ସୁଦ୍ଧା ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଉ ଫଲୋ କରିନାହାନ୍ତି, ତାହେଲେ ଜଲ୍ଦି କରନ୍ତୁ।